ଦଶହରା ଛୁଟି ପରେ ଆଜି ସ୍କୁଲ କଲେଜ ଖୋଲିଛି, କିନ୍ତୁ ଲଗାଣ ବର୍ଷାରେ ନଦୀ ଜଳସ୍ତର ପଡ଼ିଯାଇଥିବାରୁ ଛାତ୍ରଛାତ୍ରୀମାନେ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହୋଇ କଲେଜ ଯାଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ନିକଟରେ ଥିବା ହରଭଙ୍ଗୀ ନଦୀ ଜଳସ୍ତର ବଢ଼ିଯାଇଥିବାରୁ ବଢ଼େଇପୁର ଗାଁର କଲେଜ ଛାତ୍ରଛାତ୍ରୀମାନେ ନଦୀ ପାର ହୋଇ କଲେଜ ଯାଉଛନ୍ତି। ସ୍କୁଲ ପିଲାମାନେ ନଦୀ ପାର ହୋଇ ନପାରି ଘରକୁ ଫେରି ଯାଉଛନ୍ତି। ବର୍ଷା ଦିନରେ ବଢ଼େଇପୁର ଗ୍ରାମବାସୀ ସମସ୍ତ କ୍ଷେତ୍ରରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ସମେତ ମେଡିକାଲ ଓ ବଜାର ହାଟ ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।